ମାଆର ହାତ ଧରି ଏବେ ବାଟ ଚାଲୁଛି ଫେଣ୍ଡିଆ ପୁଅ। ମାଆର କୋଳରେ ମୁଣ୍ଡ ରଖି ଦୁନିଆର ସବୁ ଖୁସି ଅନୁଭବ କରୁଛି ପୁଅ। ପୁଅକୁ ଜମଦ୍ୱାରରୁ ଫେରାଇ ଆଣିଛି ମାଆ। ଜୀବନ ଯେଉଁଠୁ ଆରମ୍ଭ ହୋଇଛି ସେ ହେଉଛି ମାଆ। ସବୁ ବିପଦରୁ ରକ୍ଷା କରିବାର ଶକ୍ତି ଯାହାର ଥାଏ ସେ ହେଉଛି ମାଆ। ଝଡ଼ ଝଞ୍ଜାରୁ ବିପଦ ଆପଦରୁ ଯାହାର ପଣତକାନି ସନ୍ତାନକୁ ରକ୍ଷା କରିଥାଏ ସେ ହେଉଛି ମାଆ। ମାତୃଦିବସରେ ଆଜି ସେମିତି ଗୋଟିଏ ମାଆ ପୁଅର ଅତୁଟ ସମ୍ପର୍କର ସତ କାହାଣୀ କହୁଛୁ, ଯିଏ ଦିନେ ଭେଣ୍ଡିଆ ପୁଅକୁ ଜହ୍ମଦ୍ୱାରରୁ ଫେରାଇ ଆଣିଛି। ମାଆ ରେବତୀ ପାଇଁ ନୂଆ ଦୁନିଆ ଦେଖିଛି ପୁଅ ବିବେକାନନ୍ଦ। ନିଜ ଜୀବନକୁ ବାଜରେ ଲଗାଇ ନିଜ ଶରୀରରୁ ଗୋଟିଏ କିଡ଼ନୀ ବାହାର କରି ପୁଅକୁ ଦେଇଛି ମାଆ। ସେହି ମାଆର ମହାନତା ପାଇଁ ଆଜି ଗର୍ବିତ ବ୍ରହ୍ମଗିରି। ବ୍ରହ୍ମଗିରି ବ୍ଲକ ଜାଁଳା ଗ୍ରାମର ରେବତୀ ପ୍ରଧାନ ପରିବାର କହିଲେ ଚାରିଜଣ, ସ୍ୱାମୀ ସ୍ତ୍ରୀ ଓ ଗୋଟିଏ ପୁଅ ଗୋଟିଏ ଝିଅକୁ ନେଇ ରେବତୀଙ୍କ ସୁନା ସଂସାର। ସେ ରୋଜଗାର କରିବା ପାଇଁ ଯାଇଥିଲା, ଏ ଦୁଃଖ ପଡ଼ିଆରେ କିଡ଼ନୀ ଖରାପ ହେବାରୁ ସେଠୁ ଘରକୁ ଫେରିକି ଆସିଲା। ଘରେ ପଡ଼ିକି ରହିଲା 4 ମାସ, ବହୁତ କଷ୍ଟ ପାଇଲା। ତା ପାଇଁ ବି ବାପା ମା ଆମେ 2 ଜଣ ଯାକ ବହୁତ କଷ୍ଟ କଲୁ। କଷ୍ଟ କରିବା ପରେ ସେଇଠୁ କିଡ଼ନୀ ଦେବାକୁ ପୁଅ କହିଲା କି କିଡ଼ନୀ ଦେବ, ମୁଁ କହିଲି ମୁଁ ଦେବି। ସେଇଠୁ କିଡ଼ନୀ ଦେବା ପାଇଁକା ଚାଲିଲା, ଚେକ୍ ଚାକ୍ ଚାଲିଲା ମୋର। ସେକରେ ବହୁ ପଇସା ଖର୍ଚ୍ଚ ହେଇଗଲା, ଅଲ୍ଟିମେଟ୍ରେ ଯାଇକି ଅପରେସନ୍ ହେଲା। ଅପରେସନ୍ ହେବାରେ କିଡ଼ନୀ 2ଟା ଲାଗିଲା। ସିଏ କିଡ଼ନୀ ଲାଗିବା ପରେ ପୁଅ ଏଇନା ଭଲ ଅଛି। ବିପଦ ଥାଉ ପଛେ ମୁଁ ତାଙ୍କ ଆଗରେ ପୁଅ ଆଗରେ ମରିଛୁ, କିନ୍ତୁ ମୋ ପୁଅ ବଞ୍ଚିକି ଥାଉ, ମୁଁ ଏଇ ଗୋଟେ ଚାହୁଁଛି। 10 ମାସ 10 ଦିନ ଯେଉଁ ମାଆ ସନ୍ତାନକୁ ଗର୍ଭରେ ଧାରଣା ଯନ୍ତ୍ରଣା ସହିଥିଲା, ସନ୍ତାନ ଜନ୍ମ ହେବା ପରେ ମାଆ ସବୁ ଦୁଃଖ କଷ୍ଟ ଭୁଲିଯାଏ। କିନ୍ତୁ ରେବତୀଙ୍କ କ୍ଷେତ୍ରରେ ଟିକେ ଭିନ୍ନ ଦେଖିବାକୁ ମିଳିଥିଲା। ପୁଅ ବିବେକାନନ୍ଦ ଜନ୍ମ ହୋଇ ବଡ଼ ମଣିଷ ହୋଇ ପରିବାର ଚଳାଇବାକୁ ବାହାର ରାଜ୍ୟ ଯାଇଥିଲା, ହେଲେ ସେଠି ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇ 2ଟିଯାକ କିଡ଼ନୀ ହରାଇ ଜୀବନ ମରଣ ସହ ସଂଗ୍ରାମ କରୁଥିଲା। କେବଳ ମାନେ ମୋ ଦେହ ଖରାପ ହେଇଥିଲା, କେବଳ ମାଆଙ୍କ ପାଇଁ ହିଁ ଆଜି ମୁଁ ମୋର ନୂଆ ଜୀବନଟା ମୋତେ ଆଜି ମିଳିଛି। ଆଉ ମାଆଙ୍କ ପାଇଁ ମୁଁ ଆଗ ଭଳି ମାନେ ଆଗ ଯାହା ଥିଲି ଏବେ ମୁଁ ମାନେ ସେମିତି ଅଛି, କେବଳ ହିଁ ମାଆଙ୍କ ପାଇଁ। ଆଜ୍ଞା, ମୋ ମାଆଙ୍କ ବିଷୟରେ ଅଧିକଟା କ'ଣ କହିବି, ମା ଯେଉଁ ମାଆ ମୋତେ ମାନେ ଜମର ଦ୍ୱାରା ମୋର ମୋତେ ଫେରି ଆଣିଲେ, ସେ ମାଆଙ୍କ ବିଷୟରେ ମୁଁ ଅଧିକ ବା କ'ଣ କହିବି, ଯେତେ ବି କହିବି। ଦିନେ ଯିଏ ପିଲାର ହାତ ଧରି ଦୁନିଆ ଦେଖାଇଥିଲା, ଆଜି ପିଲାର ଯନ୍ତ୍ରଣା ଦେଖି ଜୀବନକୁ ଜଳାଞ୍ଜଳି ଦେବାକୁ ବି ପଛେଇଲା ନାହିଁ। ପୁଅର ଜୀବନ ବଞ୍ଚାଇବାକୁ ନିଜର କିଡ଼ନୀ ଦେଇଛି ମାଆ। ମାଆ ରେବତୀ ନିଜ ଶରୀରରୁ ଗୋଟେ କିଡ଼ନୀ ପୁଅକୁ ଦେବା ପରେ ନୂଆ ଜୀବନ ପାଇଛି ବିବେକାନନ୍ଦ। କିଡ଼ନୀ ପ୍ରତ୍ୟାରୋପଣ ହେଲା, ପୁଅ ସୁସ୍ଥ ହେବା ପରେ ମାଆ ରେବତୀ ବେଶ୍ ଖୁସି। ପୁଅର ଜୀବନ ପାଇଁ ରେବତୀ ଯାହା କରିଛି, ଆଜି ଅନ୍ୟ ମାଆମାନଙ୍କ ପାଇଁ ସେ ପ୍ରେରଣା ସାଜିଛି। ସତରେ ମାଆ ଯେ କେତେ ମଧୁର, କେତେ କୋମଳ, ତାହା ଏହାର ଜ୍ୱଳନ୍ତ ଉଦାହରଣ। ସ୍ନେହ ଆଦରରେ କଥା ହୁଏ, ମମତାର ସ୍ରୋତଧାରାଟିଏ, ସେବା ଓ ତ୍ୟାଗର ପ୍ରତିମୂର୍ତ୍ତିଟିଏ, ନିର୍ଭୀକ ସାହସୀ ଶକ୍ତିଟିଏ, ଧୈର୍ଯ୍ୟ ବିପଦରେ ମନ୍ତ୍ରଟିଏ, ଆମ ସଭିଙ୍କର ମା ସିଏ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।